नमस्कार, प्रश्नकाळकु स्वागत करुछि मु शांतिभूषण। आज प्रश्नकाळर प्रसंग रहिछि विस्फोरक पछर गुमर। आमे कहुछु जाजपुर जेनापुर जबत होइथिबा पाखापाखि 20 बस्ता विस्फोरकर कथा एवं मामो भणजा घाई पुणि थरे ताजा होइछि। एइथिपई जेहेतु कोठि ना कोठि ए विस्फोरक सह मामो भणजा घाईर संपर्क थिबा कुवा जाउछि एवं जहांक पाखरु गिर जबत होइछि ए विस्फोरक से होछन्ति प्रणव बलवंत रायक खास लोक एवं तांकर फोटो मध्य भाइराल होइछि विधायकक सह। ए प्रसंग में आज आलोचना करिबा जे वर्तमान मामू भणजा घाई को नहीं पुलिस कार्यानुष्ठान एवं ए विस्फोरक पछरे कौन रही गुमर कहार रही हाथ एत परिमाणर विस्फोरक आसला कौंठ एवं पुलिस कि कार्यानुष्ठान नहीं पूरा मामलें क्या सन्देह घर देखुं विरोधी एवं विशेषकर आम सहित जो मैंने सामिल हे प्रथम परिचय कर दूसरी सूचना अधिकार कर्मी सर्वेश्वर बेहुरा आम सहित रे अमर नायक बीजेपी नेता रहिबे एवं राजनारायण महापात्र कांग्रेस नेता रहिबे सामिल हेबे आम सहित समस्त को स्वागत करुच्ची। मु प्रथमे चाहूँगी सर्वेश्वर बाबू आपण आलोचना को आरंभ करने जेहेतु ये विस्फोरक कथा कह विस्फोरक मामु भणजा घाई में व्यवहार होता मामु भणजा घाई को उड़े देवाई राति अधिया एवं एबे से लिंक आसुची बीजेडी नेता सीधा सड़क जी गिरफ होती से बीजेडी जन कर्मी और विधायक खास अनुगत बोली कह तो ये आपर कौन अधिक सूचना अच्छी पुलिस आपको कौट गिरफ्त कला एवं यहाँ पछरे पूरा घटना कौन सर्वेश्वर बाबू सर्वेश्वर बाबू पाख कि समय पर फेर अमर बाबू आपण कहतु ये मामो भणजा घाई जो विस्फोरण होता अगस्ट मस 28 अगस्ट में विस्फोरण होता एवं कहुला डायनामाइट लगे आपको उड़े दि जाए मामू एवं भणजा दुई जन हाथ अच्छी वर्तमान जो जबत हो विस्फोरक से मामूर जो खास अनुगत बा भणजा जो खास अनुगत राजे राकेश सुशांत बेहरा सी हूँ प्रणव बलवंत राय खास अनुगत और पाखु ये जबत होमी लिंक करुँच मामू भणजा घाई सहित ये विस्फोरक को अमर बाबू नमस्कार देखो शांति भाई मु ए कथा को एथिपई गुरुत्वर सहित नेउची आपण जानिथिबे जो विस्फोरक द्रव्य एपर्यंत धरा जाइछि अमोनियम नाइट्रेट एवं जिलेटिन ओ तार एते एते परिमाणर धरा पडिछि मु तो कहिबी आपण अमोनियम नाइट्रेट रूल्स 2012 रो दिगो को देखिबे कोनोसी व्यक्ति विशेष ए नियम अनुसार कौन व्यक्ति विशेष एत संख्यक अमोनियम नाइट्रेट बा विस्फोरक द्रव्य रखा अनुमति दौना आईन एवं ए नियम अनुसार एत संख्यक निश्चित भाव बेआईन भाव जो लाइसेंस नहीं सुशांत बेहरा ठार एत संख्यक एत परिमाण ये अमोनियम नाइट्रेट धरा जावा जिलेटिन तार ये सब जिन केमिति को परिस्थिति रे धरा पड़ला यार व्यवहारिक दिग को मध्य आपण निश्चित भाव रे जीवा वर्तमान आमको बाध्य करूची आलोचना करबा पई सुशांत बेहरा किए या पछरे को मानकर संपृक्ति अछि एते बड़ अमाउंट रो बा परिमाण रो अमोनियम नाइट्रेट आसिला कोठो ये कोन व्यवहार होतला ये सब दिग को निश्चित भाव रे आलोचना करबा को आमको बाध्य करिछि वर्तमान ना परिस्थिति धर्मशाला निर्वाचन मंडल रे अतीत को जदि देखिबा 28 तारीख दिन 28 अगस्त दिन केलुओ नदी रे जो डायनामाइट फाटिकरी डायनामाइट विस्फोरण करिकरी जो घाई करा जायतला से घाई की तत्कालीन जिलापाल महोदय रंजन दास स्वीकार करितले एवं परवर्ती पर्याय रे चीफ सेक्रेटरी ताको परोक्ष रे तदंत भार दबा को कहिकरी ताको परोक्ष रे स्वीकार करितले जे हां डायनामाइट रे विस्फोरण करा जायतला एवं खाली घाई कथा नुहे बेआईन भाव इलीगल माइनिंग ब्लैक मेटल राहाड़पुर हौ पिछाकंडी हौ आपनकर डंकारी हौ एते संख्यक बेआईन भाव जेतेबेले इलीगल माइनिंग करा जाउछ ब्लैक मेटल लो मु तो कहिबी या पछरे निश्चित भाव सुशांत बेहरांकर ए जो इलीगल गोदाम अमोनियम नाइट्रेट गोदाम निश्चित भाव सुशांत बेहरा जो गोदाम थिला अमोनियम नाइट्रेट गोदाम सर्वेश्वर बाबू जो मामू भणजा घाई मनुष्यकृत घाई होता ताकू सरकार खोजुले पुलिस खोजुला प्रशासन खोजुला से मनुष्यकृत आज पर्यंत धरी पारे पुलिस एवं जो विस्फोरक जबत होती जहां पाखु जबत हो मनुष्य कि मामू भणजा घाई सहित तार संपर्क रही कि
ଆଜ୍ଞା ଦେଖନ୍ତୁ, ମୁଁ ଆପଣଙ୍କୁ କହି ସର୍ବପ୍ରଥମେ କହି ରଖେ, ସୁଶାନ୍ତ ବେହେରା ଯେତିକି ବିସ୍ଫୋରକ ସାମଗ୍ରୀ ତା ଘରେ ରଖିଥିଲା ସେ ଧରା ପଡିବା ପରେ ସେ ଅଞ୍ଚଳରେ ବର୍ତ୍ତମାନ ଆତଙ୍କିତ ଅଛନ୍ତି ସାଧାରଣ ଜନତା। ଯଦି ସେ ଜିନିଷ ଯଦି କୌଣସି ପ୍ରକାରର ସାମାନ୍ୟ ଆଘାତର ଯଦି ବିସ୍ଫୋରକ ହୋଇଥାନ୍ତା, ସେ ମକୁନ୍ଦପୁର ନୁହେଁ, ଚକ୍ରଧରପୁର ପଞ୍ଚାୟତ ନୁହେଁ, ସମଗ୍ର ପ୍ରାୟ 500 ପଞ୍ଚାୟତ ମଧ୍ୟ ଧୂଳିସାତ ହେଇଯାଇଥାନ୍ତା। ଆଉ ବିନା ରାଜନୈତିକ ପୃଷ୍ଠପୋଷକତାରେ କେବେ ସୁଶାନ୍ତ ବେହେରା ଏଭଳି କାମ କରିପାରିବ ନାହିଁ। ଦ୍ୱିତୀୟ କଥା ରହିଲା ଧର୍ମଶାଳାରେ ସୁଶାନ୍ତ ବେହେରା ଭଳି କେତେ ଜଣ ସୁଶାନ୍ତ ବେହେରା ଜନ୍ମ ଦେଇଛନ୍ତି ସ୍ଥାନୀୟ ବିଧାୟକ, ଆଗେ ସେ କଥା ମଧ୍ୟ ପ୍ରମାଣ ହବା ଦରକାର। ସୁଶାନ୍ତ ବେହେରାକୁ ଜେରା କଲେ ବହୁତ କଥା ମାନେ ତାଠାରୁ ବାହାରିବ। ସୁଶାନ୍ତ କାହାଠାରୁ ମାଲ ଆଣୁଥିଲା? ସୁଶାନ୍ତ ବେହେରାଙ୍କର ଟ୍ରାକ୍ଟର ଅଛି, ତାଙ୍କର 5 ମୋଟରସାଇକେଲ ଅଛି, ତା ଘରେ ଗୋଟେ ସୁଡ଼ଙ୍ଗ ଅଛି ଏବଂ ଏ ପର୍ଯ୍ୟନ୍ତ ଟୋପି ଧରା ପଡି ନାହିଁ। ସେ ଟୋପି ବର୍ତ୍ତମାନ ତାର 20,000 ଟୋପି ବର୍ତ୍ତମାନ ତା ପାଖରେ। ଆଚ୍ଛା, ତାଙ୍କ ସୁଶାନ୍ତ ବେହେରାଙ୍କ ସହିତ ଆମେ ଦେଖୁଛୁ ଫଟୋରେ ପ୍ରଣବ ବଳବନ୍ତ ରାୟ ମଧ୍ୟ ଅଛନ୍ତି। ଏଇ ଯେଉଁ ମାମୁଁ ଭଣଜା ଘାଇରେ ମଧ୍ୟ ଅଭିଯୋଗ ହେଉଥିଲା, ପ୍ରଣବ ବଳବନ୍ତ ରାୟଙ୍କ ହାତ ଅଛି। ତ ଏଇ ବିସ୍ଫୋରକ ଜବତ ହେବା ପରେ କେଉଁଠି ନା କେଉଁଠି ଲିକ୍ ରହିଛି କି ବିଧାୟକଙ୍କର? ଦେଖନ୍ତୁ, ମୁଁ ସର୍ବପ୍ରଥମେ କହିଥିଲି ଯେ ଏ ଯୋଉ ଘାଇ ହେଇଛି ଏ ଷଡ଼ଯନ୍ତ୍ର କରାଯାଇଛି ଏବଂ ଡିନାମାଇଟ୍ ଦ୍ୱାରା ନିମ୍ନମାନର କାମକୁ ଘଣ୍ଟ ଘୋଡ଼ାଇବା ପାଇଁ ଏ କଥା ବିସ୍ଫୋରଣ କରାଯାଇଛି, ଯାହାର ତଦନ୍ତ ବର୍ତ୍ତମାନ ଭିଜିଲାନ୍ସ ବିଭାଗ କରୁଛି। କିନ୍ତୁ ଆଜି ଦେଖନ୍ତୁ ବିପୁଳ ପରିମାଣରେ ଯୋଉଭଳି ପରିମାଣରେ ବିସ୍ଫୋରକ ସାମଗ୍ରୀ ଜବତ ହେଇଛି, ଇଏ ଇଙ୍ଗିତ କରୁଛି। ଆଉ ବିଧାୟକ ମହୋଦୟଙ୍କର ଯୋଉ ଫଟୋ ବର୍ତ୍ତମାନ ଭାଇରାଲ ଆପଣ ଦେଖାଉଛନ୍ତି ଏବଂ ସାରା ଧର୍ମଶାଳା ନୁହେଁ, ଯାଜପୁର ଜିଲ୍ଲା ନୁହେଁ, ସାରା ଓଡ଼ିଶା ମଧ୍ୟ ଦେଖୁଛି। ଆପଣ ସକାଳ ଠାରୁ ନିରବଚ୍ଛିନ୍ନ ଭାବେ ଆପଣ ଏହାକୁ ଲୋକଲୋଚନକୁ ଆଣିଛନ୍ତି, ଆ ଦ୍ୱାରା ଜଣା ଆଉ କହିବାକୁ ବାକି ରହିବ ନାହିଁ ଯେ ପ୍ରମାଣ କରିବାକୁ ମୋତେ ଆଉ ବେଶୀ ସମୟ ଲାଗିବ ନାହିଁ ଯେ ଏଇ ଘଟଣା ପଛରେ ସୁଶାନ୍ତର ହାତ ଅଛି ଏବଂ ସୁଶାନ୍ତ କାହା ନିର୍ଦ୍ଦେଶରେ ସେଠି କରିଥିଲା ଏ କଥା ସୁଶାନ୍ତକୁ ସ୍ୱୀକାର କରିବା ଦରକାର। ଆଉ ସୁଶାନ୍ତକୁ ମଧ୍ୟ ରିମାଣ୍ଡରେ ନେବା ଦରକାର, ଭିଜିଲାନ୍ସ ବିଭାଗ ନବ, ନହେଲେ ଯାଜପୁର ପୋଲିସ ନେଇକିରି, ନହେଲେ ଏସ୍ଟିଏଫ୍ ଦ୍ୱାରା ତଦନ୍ତ କରାଯାଉ, ତଦନ୍ତ କରାଗଲେ ତାକୁ ଜେରା କରାଗଲେ। ସୁଶାନ୍ତ ଏବେ କୋଉଠି ଅଛି? ଜେନାପୁର ପୋଲିସ ହେପାଜତରେ ଅଛି ନା କୋଉଠି ଅଛି? ଆଜ୍ଞା, ଜେନାପୁର ପୋଲିସ ଆଜି ତାକୁ କୋର୍ଟ ଫରୱାର୍ଡ କରିଛି, କିନ୍ତୁ ଏ ତା ଘରୁ ମାଉଜର ବାହାରିଛି, ତାର ଲକ୍ଷ ଲକ୍ଷ ଟ୍ରାନ୍ଜାକ୍ସନ ବାହାରିଛି। ସେ ଗତ କିଛି ଦିନ ତଳେ ଜଣଙ୍କ ପାଖରେ ମାନେ କଣ ସାଧାରଣ ଗୋଟେ କର୍ମଚାରୀ ଭାବେ କାର୍ଯ୍ୟ କରୁଥିଲା, ତା ପାଖରେ ଲକ୍ଷ ଲକ୍ଷ ଟଙ୍କା ଆସିଲା କୋଉଠୁ? ସାଙ୍ଘାତିକ କଥା ଏବଂ ଅନ୍ୟ ଏକ ସାଙ୍ଘାତିକ ଦିଗ ହେଉଛି ଯେ ଜଣଙ୍କ ଘରୁ ଏତେ ପରିମାଣ ବିପୁଳ ପରିମାଣରେ ବିସ୍ଫୋରକ ଜବତ ହେବା, ପୋଲିସ ତାକୁ ଗିରଫ କରିବା ଏବଂ କେଉଁଠି ନା କେଉଁଠି ମାମୁଁ ଭଣଜା ଘାଇ ସହିତ ତାର ସମ୍ପର୍କ ରହିବା। ମୁଁ ଆପଣଙ୍କ ପାଖକୁ ଆଉଥରେ ଫେରୁଛି ସର୍ବେଶ୍ୱର ବାବୁ। ଶ୍ରୀଯୁକ୍ତ ମହାପାତ୍ର, ଆପଣ ପୁରା ଘଟଣାକୁ କେମିତି ଦେଖୁଛନ୍ତି? ଏଇ ଯେଉଁ ବିସ୍ଫୋରକ ଜବତ ହେବା ଏବଂ ଏତେ ପରିମାଣ ଜବତ ହେବା ଏବଂ ମାମୁଁ ଭଣଜା ଘାଇ ସହିତ ଆର ସମ୍ପର୍କ ରହିବା, ପ୍ରଣବ ବଳବନ୍ତ ରାୟଙ୍କ ଖାସ ଅନୁଗତ କୁହାଯାଉଛି, ଫଟୋ ମଧ୍ୟ ଆପଣ ଦେଖୁଛନ୍ତି ସ୍କ୍ରିନ୍ରେ, ତାଙ୍କ ସହିତ ଫଟୋ ରହିଛି ପ୍ରଣବ ବଳବନ୍ତ ରାୟଙ୍କ ସହିତ, ତ ଇଏକୁ କେତେ ଗମ୍ଭୀରତା ସହ ଆପଣ ଦେଖୁଛନ୍ତି ଏବଂ ଏହି ମାମଲାରେ ପୋଲିସର କାର୍ଯ୍ୟାନୁଷ୍ଠାନ କ'ଣ ହେବା ଦରକାର? ଇଣ୍ଡିଆନ୍ ଆକ୍ଟ ଯେଉଁ ଅଛି, ଏକ୍ସପ୍ଲୋଜିଭ୍ ଆକ୍ଟ ଯେଉଁ ଅଛି, ଯେଉଁ ପରିମାଣରେ କ୍ୱାଣ୍ଟିଟି ଏକ୍ସପ୍ଲୋଜିଭ୍ ଧରା ପଡ଼ିଛି ବା ସିଜ୍ ହେଇଛି, ନିଶ୍ଚିନ୍ତ ଏଇଟା ହାଇ କ୍ୱାଣ୍ଟିଟି ଧରା ପଡ଼ିଛି ଏବଂ ଏଇଟା ହେଉଛି ହାଇ ଏକ୍ସପ୍ଲୋଜିଭ୍ ର ଧରା ପଡ଼ିଛି, ଯେଉଁ ଏକ୍ସପ୍ଲୋଜିଭ୍ ଧରା ପଡ଼ିଛି ସେଠି। ତ ନିଶ୍ଚିନ୍ତ ଭାବରେ କହିବାକୁ ଗଲେ ଏଇଟା ଏଥିପାଇଁ ସାଧାରଣ ପୋଲିସ ଯେଉଁ ତତ୍ପରତା ଦେଖାଇବା କଥା ନିଶ୍ଚିନ୍ତ ଭାବରେ ଦେଖାଏ ନାହିଁ, କାରଣ ଇଏ ଯେଉଁ କ୍ୱାଣ୍ଟିଟିର ଏକ୍ସପ୍ଲୋଜିଭ୍ ଧରା ପଡ଼ିଛି, ଇଣ୍ଡିଆନ୍ ଆକ୍ଟ କହୁଛି ଯେ ମ୍ୟାକ୍ସିମମ୍ ଆପଣ ଯେତିକି ଆପଣଙ୍କର ସେଲ୍ ଆମାଉଣ୍ଟ ଅଛି ବା ଦେଉଛନ୍ତି ଆପଣଙ୍କୁ ସେଲ୍ କରିବା ପାଇଁ ପରମିସନ, ତାଠୁ ଇଏ ବହୁତ ଗୁଣରେ ଅଧିକା। ତ ନିଶ୍ଚିନ୍ତ ଭାବରେ ମୁଁ କହିବି ଟିକେ ସ୍ଥାନୀୟ ଯେଉଁ ଅଛି, ଯେଉଁମାନେ ଅଛନ୍ତି ପୋଲିସ ଅଛନ୍ତି ବା ଡିଷ୍ଟ୍ରିକ୍ଟରେ ଅଛନ୍ତି, ସେମାନେ ଏଥିରେ ନିଶ୍ଚିନ୍ତ ଭାବରେ ଇନଭଲ୍ଭ ଥିବେ, ମାନେ ମୁଁ ପ୍ରିଜ୍ୟୁମ୍ କରୁଛି ନିଶ୍ଚିନ୍ତ ଭାବରେ ସେମାନେ ଇନଭଲ୍ଭ ଥିବେ। ଏତେ ହାଇ କ୍ୱାଲିଟିର ଏବଂ କ୍ୱାଣ୍ଟିଟିର ମାଲ ଏକ୍ସପ୍ଲୋଜିଭ୍ ଡିଟେକ୍ଟ ହେବା, ଏଇଟା ନିଶ୍ଚିନ୍ତ ଭାବରେ ଇଣ୍ଡିକେସନ୍ କରୁଛି ଏଠି ସ୍ଥାନୀୟ ଯେଉଁ ବିଧାୟକଙ୍କ ଫଟୋ ଦେଖାଉଛନ୍ତି, ସେ ତା ଇନଭଲ୍ଭ ଥାଇପାରନ୍ତି ନଥାଇପାରନ୍ତି ସେଟା ତ ସମୟ କହିବ, କିନ୍ତୁ ନିଶ୍ଚିନ୍ତ ଭାବରେ ଲୋକାଲ ଯେଉଁ ଆଡମିନିଷ୍ଟ୍ରେସନ୍ ତା ଦେହରେ ଇନଭଲ୍ଭ ଅଛନ୍ତି ଏଥିରେ। ନାଇଁ, ଲୋକାଲ ଆଡମିନିଷ୍ଟ୍ରେସନ ଇନଭଲ୍ଭ ଅଛନ୍ତି ବୋଲି ଆପଣ ସନ୍ଦେହ କରୁଛନ୍ତି ଏବଂ ନିଶ୍ଚିତ ହେଉଛନ୍ତି, କିନ୍ତୁ ବିଧାୟକଙ୍କର ଯେଉଁ ଫଟୋ ରହୁଛି ତାଙ୍କ ସହିତ ଏବଂ ତାଙ୍କ ବେକରେ ଯେଉଁ ପଡ଼ିଛି ବିଜେଡ଼ିର ଉତ୍ତରୀୟ ପଡ଼ିଛି, ଆପଣ ମଧ୍ୟ ସେ ଚିତ୍ର ଦେଖିପାରୁଥିବେ, ତ ଯଦି ବିଜେଡ଼ିର ଉତ୍ତରୀୟ ପଡ଼ିଛି, ବିଧାୟକ ସହ ସମ୍ପର୍କ ଅଛି, ବିଧାୟକ ଛତ୍ରଛାୟା ତଳେ ସେ ଏ ବେପାର କରୁଥିଲେ ବୋଲିକି ଏକଥା ମଧ୍ୟ ସ୍ପଷ୍ଟ ହେଉଛି, ମାମୁଁ ଭଣଜା ଘାଇ ମଧ୍ୟ ବିସ୍ଫୋରକ ଲଗାଇ ଉଡ଼ାଇ ଯାଇଥିଲା ଏକଥା ମଧ୍ୟ ପ୍ରଶାସନ କହିଛି, ଏକଥା ମଧ୍ୟ ସରକାର ସ୍ୱୀକାର କରିଛନ୍ତି ଯେ ଇଏ ହେଉଛି ମନୁଷ୍ୟକୃତ ଘାଇ, ତ ମନୁଷ୍ୟକୃତ ଘାଇର ଯେଉଁ ମଣିଷକୁ ପୋଲିସ ଖୋଜୁଛି ସେ ମଣିଷ ଇଏ ନୁହନ୍ତି ତ?
ନିଶ୍ଚିତ ଭାବରେ ହେଇଥାଇପାରନ୍ତି, କିଛି କହିହେବ ନାହିଁ। କିନ୍ତୁ ଗୋଟେ ବଡ଼ କଥା ହେଉଛି ଯେଉଁ କ୍ୱାଣ୍ଟିଟିରେ ମୁଁ କହୁଛି ଆପଣଙ୍କୁ ବାରମ୍ବାର ଗୋଟେ କହୁଛି, ଯେଉଁ କ୍ୱାଣ୍ଟିଟିର ଏକ୍ସପ୍ଲୋଜିଭ ତାକୁ କରାଯାଇଛି, ଡିକ୍ଟେଟ୍ କରାଯାଇଛି, ଇଏ କ୍ୱାଣ୍ଟିଟି ଯେଉଁ ଅଛି ପରମିସନ୍ ଲ ଅନୁସାରେ ବହୁତ ଅଧିକା, ଯେତିକି ଆପଣଙ୍କୁ ଦିଆହେଉଛି ପରମିସନ୍ ଲରେ ବିକିବା ପାଇଁ ଯେତିକି ଡିକ୍ଟେଟ୍ ହେଇଛି, ଏହା ବହୁତ ମାନେ କ୍ୱାଣ୍ଟିଟି ବହୁତ ଟାଇମ୍ସ ଅଧିକା ଅଛି। ତ ନିଶ୍ଚିନ୍ତ ଭାବରେ ଏଠି ଲୋକାଲ ମୁଁ କହୁଛି ଲୋକାଲ ଆଡମିନିଷ୍ଟ୍ରେସନ୍ରେ ସେ ବିଧାୟକ ହେଇଥାଇପାରନ୍ତି, ବା ଆପଣଙ୍କର ସେ ଲୋକାଲ ପୋଲିସରେ ବି ଇନଭଲ୍ଭ ହେଇପାରେ। ଏହାକୁ ଆପଣ ପୁରା ପଙ୍ଖାନୁପଙ୍ଖ ଅନୁଧ୍ୟାନ କରିବାକୁ ପଡ଼ିବ, ଆର ଜଳ କେଉଁଠି ଅଛି ତାକୁ ଅନୁଧ୍ୟାନ କରିବ। କିଛି ଯେଉଁ ଆଇଟମ୍ ରହିଥିଲା ବା ଜବତ ହେଇଛି, ଯାହା ନିର୍ଦ୍ଦିଷ୍ଟ ନୀତିନିୟମ ରହିଛି, ଯାହା ଆମୋନିୟମ ନାଇଟ୍ରେଟ୍ ରୁଲ୍ସ 2012 ସେଥିରେ ଯେଉଁ ଏକ୍ସପ୍ଲୋସିଭ୍ ଆକ୍ଟ ଅଛି 1884, ସେଥିରେ ଡେଫିନାଇଟ୍ ଆମାଉଣ୍ଟ ରହିଛି କେତେ ସେ ରଖିପାରିବେ, ତାଠାରୁ ଢେର ଅଧିକ ହେବ ବୋଲି ଆପଣ କହୁଛନ୍ତି, ସେଇଥିପାଇଁ ପୋଲିସ ତାଙ୍କୁ ଗିରଫ କରିଛି। ତ ଏଥିରୁ ଗୋଟେ କଥା ସ୍ପଷ୍ଟ ଯେ କେଉଁଠି ନା କେଉଁଠି ଇଏ ତାକୁ ମିସ୍ୟୁଜ୍ କରୁଥିଲେ, ଏବଂ ଯାହା ଅଭିଯୋଗ ଆସୁଛି ଯାଜପୁର ବିଭିନ୍ନ ସ୍ଥାନରେ ଯେଉଁ ପଥର ବ୍ଲାଷ୍ଟିଂ ହେଉଥିଲା ସେଇଥିରେ ମଧ୍ୟ ଏହାକୁ ବ୍ୟବହାର କରିଥାଇ ପାରନ୍ତି, ଏ ସନ୍ଦେହ ମଧ୍ୟ ବର୍ତ୍ତମାନ ଉପୁଜୁଛି। ଶ୍ରୀଯୁକ୍ତ ମହାପାତ୍ର, ହଁ ନିଶ୍ଚିତ ଭାବରେ ଏଇ ଯେଉଁ ଡିନାମେଟ୍ ଲଗେଇକି ଆପଣଙ୍କର ଧର୍ମଶାଳା ଏରିଆରେ, ତ ଆପଣ ଧର୍ମଶାଳା ବଡ଼ଚଣାରେ ବର୍ତ୍ତମାନ ମାଙ୍କଡ଼ ମାଫିଆମାନେ ବହୁତ ଆକ୍ଟିଭ୍ ଅଛନ୍ତି, ତ ସେମାନେ ତାକୁ ଲଗେଇକି ଏକ୍ସପ୍ଲୋଜିଭ୍ କରୁଛନ୍ତି। ବହୁତ କେସ୍ ହେଇଛି, ଆପଣ ଯଦି ପାଷ୍ଟ କେସ୍ ଦେଖିବେ ଧର୍ମଶାଳାରେ, ଲୋକ ବି ମରିଛନ୍ତି, ବ୍ଲାଷ୍ଟିଂ ହେଇକି ମରିଛନ୍ତି, ପଥର ଏଇ ମାଙ୍କଡ଼ ଖାଦାନରୁ ବ୍ଲାଷ୍ଟିଂ ହେଇକି ମରିଛନ୍ତି। ତ ଏମାନେ ପୁରା ରାକେଟ୍, ୟା ଦେହରେ ଖାଲି ସିଏ ଏକୁଟି ଇନଭଲ୍ଭ ନାହିଁ, ୟା ଦେହରେ ବହୁତ ଲୋକ, ଯଦି ଆପଣ ତାକୁ ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ କରିବେ, ତାକୁ ଯଦି ରିମାଣ୍ଡରେ ଆଣିକି ତାର ପୁରା ସେ ଯେଉଁ କଲ୍ପିଟ୍ ଯିଏ ଆରେଷ୍ଟ ହେଇଛି, ଆପଣ ଦେଖିବେ ତା ଦେହରେ ଗୋଟେ ନେକ୍ସସ୍ ଅଫ୍ ଦ ଚେନ୍ ଆପଣ ପାଇବେ, ଇଏ ଖାଲି ସେ ଏକୁଟିଆ ନୁହେଁ, ବହୁତ ଲୋକ ତା ଦେହରେ ନେକ୍ସସ୍ ଅଛି, ଚେନ୍ ଅଛି, ପ୍ରଭାବଶାଳୀ ଲୋକ ଅଛନ୍ତି, ଏମିତିକି ବିଧାୟକଙ୍କ ସମ୍ପୃକ୍ତି ମଧ୍ୟ ଅଭିଯୋଗ ଆସୁଛି। ଅମର ବାବୁ, ଯେଉଁ ଏକ୍ସପ୍ଲୋସିଭ୍ ଆଇଟମ୍ ଜବତ ହୋଇଛି, ଯଦି ଆପଣ ଦେଖିବେ ଗତବର୍ଷ ଅଗଷ୍ଟ 4 ଲେବାନନରେ ଯେଉଁ ବିସ୍ଫୋରଣ ହୋଇଥିଲା ଯେଉଁଥିରେ 100 ଲୋକ ମରିଥିଲେ, ପାଖାପାଖି 4000ରୁ ଅଧିକ ଲୋକ ଇଞ୍ଜୁର୍ଡ଼ ହୋଇଥିଲେ, ସେଥିରେ ମଧ୍ୟ ଏଇ ଆମୋନିଆ ନାଇଟ୍ରେଟ୍ ଥିଲା। ଏବଂ ବିଗତ ଦିନରେ ଦେଶରେ ଯେଉଁ ହେଇଛି ବିସ୍ଫୋରଣ, ପୁଲୱାମାଠୁ ଆରମ୍ଭ କରି ପୁନେ, ଦିଲ୍ଲୀ, ହାଇଦ୍ରାବାଦ, ମୁମ୍ବାଇ, ବାରଣାସୀ, ମେଲଗାଓଁ, ଏ ସବୁଠି ମଧ୍ୟ ବିସ୍ଫୋରକରେ ଏଇ ସାମଗ୍ରୀ ଥିବାର ଅନୁମାନ କରାଯାଇଛି ଏବଂ ପ୍ରମାଣିତ ମଧ୍ୟ ହୋଇଛି। ଏ ଏକ୍ସପ୍ଲୋସିଭ୍ ସହିତ RDX ମଧ୍ୟ ଥିଲା। ତ ଏଠି ଯେତେବେଳେ ଓଡ଼ିଶାରେ ଗୋଟିଏ ସ୍ଥାନରେ ଯାଜପୁରରେ ଏତେ ପରିମାଣର, ଯାହା କୁହାଯାଉଛି ଯେ ପାଖାପାଖି 50 ଲକ୍ଷରୁ ଅଧିକ ହେବ, 20 ବସ୍ତାରୁ ଅଧିକ, ତ ଏଥିରେ ପୋଲିସର କାର୍ଯ୍ୟାନୁଷ୍ଠାନକୁ ଆପଣ କେମିତି ଦେଖୁଛନ୍ତି? ଦେଖନ୍ତୁ, ଇଏ ରାତି ଅଧର କାମ ନୁହେଁ, ଦିନ ଦିନ କେଇଟାରେ ଏତେ ବଡ଼ ପରିମାଣର ଆମୋନିୟମ ନାଇଟ୍ରେଟ୍ କେହି ଯେ ରଖିପାରିବ ଏ କଥା ସମ୍ଭବ ନୁହେଁ। ନିଶ୍ଚିତ ଭାବରେ ଏହା ବର୍ଷ ବର୍ଷ ଧରି ଚାଲୁଥିବାର ପ୍ରମାଣ ଆଜି ହେଇଛି। ପୋଲିସର ପ୍ରୋତ୍ସାହନରେ ଲମ୍ବା ସମୟ ଧରିକି ଏ କଥା ନିଶ୍ଚିତ ଭାବରେ ଚାଲୁଥିଲା ବୋଲି ଆଜି ପ୍ରମାଣିତ ହେଇଛି। ଏବଂ ପୋଲିସ ରାଜନେତା ଏବଂ ଅପରାଧୀ ଟ୍ୟାସିଟ୍ ଅଣ୍ଡରଷ୍ଟାଣ୍ଡିଂ ବା ନିକ୍ସସ୍, ଏଙ୍କ ଭିତରେ ଗୋଟେ ବହୁତ ବଡ଼ ନିକ୍ସସ୍ ଥିଲା ବୋଲି ଆଜି ପ୍ରମାଣିତ ହେଇଛି। ଆମୋନିୟମ ନାଇଟ୍ରେଟ୍ ରୁଲ୍ 2012 ଯାହା କହୁଛି, ବିନା ଲାଇସେନ୍ସରେ ନା ମାନୁଫ୍ୟାକ୍ଚରିଂ କରିପାରିବ ନା ଏହାକୁ ଷ୍ଟୋର୍ କରି ରଖିପାରିବ ଏତେ ବଡ ପରିମାଣର। ଆଜ୍ଞା, ତେଣୁ ମୁଁ ତ କହିବି ଏଡ଼େ ବଡ ପରିମାଣର ଆମୋନିୟମ ନାଇଟ୍ରେଟ୍ ଆମ ଜିଲ୍ଲାରେ, ଇଏ ତ ବୋଧହୁଏ ସର୍ବପ୍ରଥମେ ରାଜ୍ୟରେ ମଧ୍ୟ ଇଏ ଚଳ ସୃଷ୍ଟି କରିଛି, କାହିଁକି, କେଉଁ ପରିସ୍ଥିତିରେ ଏବଂ ଏହାର ବ୍ୟବହାରିକ ଦିଗ କଣ, ଏହା ପଛରେ କିଏ, ଏହାକୁ ଆଲୋଚନା କରିବାର ସମୟ ଆସିଛି। ଏହାକୁ ଇଏ ଗୋଟେ ବଡ଼ ଷଡ଼ଯନ୍ତ୍ର ନିଶ୍ଚିତ ଭାବରେ ଏହା ପଛରେ ଅଛି। ମୁଁ ତ କହିବି ନିଶ୍ଚିତ ଭାବରେ ରାଜନୈତିକ ପୃଷ୍ଠପୋଷକତା ଏହା ପଛରେ ଅଛି, ଏହାକୁ STF ନହେଲେ ଉଚ୍ଚସ୍ତରୀୟ ତଦନ୍ତର ଆବଶ୍ୟକତା ଅଛି। ଏହା ତଦନ୍ତ କରିକି ନିଶ୍ଚିତ ଭାବରେ ଏହାର ରାଜନୈତିକ ପୃଷ୍ଠପୋଷକତା କରିଥିବା ବ୍ୟକ୍ତିବିଶେଷକୁ ପଦାରେ ପକେଇବାର ସମୟ ଆସିଛି। ପୁରା ଅଞ୍ଚଳକୁ ଅଶାନ୍ତ କରିବା ପାଇଁ ଯୋଉ ଉଦ୍ୟମ କରାଯାଉଥିଲା, ଏହାକୁ କିଛି ହାତ ଗଣତି ମାଫିଆଙ୍କ ଯୋଗୁ ଏ ଅଞ୍ଚଳକୁ ପୁରା ଅଶାନ୍ତ କରିବାର ଯୋଉ ଷଡ଼ଯନ୍ତ୍ର କରାଯାଉଥିଲା ବିଜୁ ଜନତା ଦଳର ପ୍ରମୁଖ ନେତୃତ୍ୱ ପୁରା ରାଜ୍ୟରେ ଏ ପ୍ରକ୍ରିୟା ଜାରି ରଖିଛନ୍ତି, ଆମ ଜିଲ୍ଲାକୁ ବିଶେଷ ଭାବରେ, ଆଉ ସେଥିରେ ଧର୍ମଶାଳା ସର୍ବାଗ୍ରେ ରହିଛି। ଏବଂ ଆପଣ ଦେଖୁଥିବେ ଗଲା କେତେ ଦିନ ଧରିକି ଯୋଉ ଘାଇରେ ମନୁଷ୍ୟକୃତ ଘାଇ କଥା ହେଲା ପ୍ରଶାସନ ସ୍ୱୀକାର କରୁଥିଲା, ସେଠି ରାଜନୈତିକ ନେତୃତ୍ୱ ମାନେ ଲମ୍ବା ସମୟ ଧରିକି ଧାରଣା, ପ୍ରତିବାଦ ସଭା ଏବଂ ସାମାଜିକ କର୍ମୀ ମାନେ ଏ କଥାକୁ ବିଭିନ୍ନ ଫୋରମରେ ଉଠାଇଲା ପରେ ଏହା ମୁଖ୍ୟ ପ୍ରସଙ୍ଗ ରାଜ୍ୟରେ ହୋଇଥିଲା। ଆଜି କୋଉଠି ନା କୋଉଠି ପ୍ରମାଣିତ ହେଉଛି ନିଶ୍ଚିତ ଭାବରେ ଏ ଘାଇ ପଛରେ ରାଜନୈତିକ ପୃଷ୍ଠପୋଷକତା ଯୋଉ କଥା ଉଠୁଥିଲା ତାହା ପ୍ରମାଣିତ ହେଉଛି। ଏବଂ
ବିସ୍ଫୋରଣ ହୋଇଥିଲା ମାମୁଁ ଭଣଜା ଘାଇ ସେ ହୋଇଥିଲା, ମୁଁ ଆପଣଙ୍କ ପାଖକୁ ଆଉଥରେ ଆସୁଛି। ସର୍ବେଶ୍ୱର ବାବୁ, ଯେଉଁ କଥା ଆପଣ ମୂଳରୁ ଅଭିଯୋଗ କରି ଆସୁଥିଲେ ଯେ ଏଥିରେ ନେକ୍ସସ୍ ଥିଲା, ଏବେ ଏଇ ବିସ୍ଫୋରକ ଜବତ ହେବା ପରେ ଧୀରେ ଧୀରେ ତାହା ସ୍ପଷ୍ଟ ହେଉଛି ଯେ ବିଜେଡ଼ିର ଜଣେ କର୍ମୀ ଏବଂ ଯାହାଙ୍କ ପଛରେ ଯିଏ ହେଉଛନ୍ତି ପ୍ରଣବ ବଳବନ୍ତ ରାୟଙ୍କ ଖାସ୍ ବୋଲି କୁହାଯାଉଛି, ଫଟୋ ମଧ୍ୟ ଭାଇରାଲ ହୋଇଛି, ସିଏ ଧରା ପଡ଼ିବା ଏବଂ ପୋଲିସ ନେତା ଏବଂ ଅପରାଧୀ ଆଙ୍କର ଯେଉଁ ନେକ୍ସସ୍, ଇଏ ଧୀରେ ଧୀରେ ପ୍ରମାଣିତ ହେଉଛି। ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଯେଉଁ ମାମୁଁ ଭଣଜା ଘାଇର ଯିଏ ଥିଲେ ମନୁଷ୍ୟ, ତାକୁ ତ ବର୍ତ୍ତମାନ ସୁଦ୍ଧା ଧରା ପଡ଼ିଲା ନାହିଁ, ଏବେ ଭିଜିଲାନ୍ସ ତଦନ୍ତ କରୁଛି। ଇଏ ହେଉଛି ଗୋଟିଏ ଦିଗ। ଅନ୍ୟ ଦିଗରେ ଏଇ ଯେଉଁ ବିସ୍ଫୋରକ ଜବତ ହୋଇଛି, ଆପଣ ଭାବୁଛନ୍ତି ଯେ ବିସ୍ଫୋରକ ପଛର ଗୁମର ତାକୁ ପୋଲିସ ପଦାକୁ ଆଣିବ? ନିଶ୍ଚିତ ଭାବେ, ଯେହେତୁ କେସ୍ ବର୍ତ୍ତମାନ ମାମଲା ବର୍ତ୍ତମାନ ସବଜୁଡିସ ଅଛି ଲୋକାୟୁକ୍ତଙ୍କ କୋର୍ଟରେ, ଏବଂ ଆସନ୍ତା 18 ତାରିଖରେ ମୁଁ ଭିଜିଲାନ୍ସରେ ହାଜର, ମାନେ ଭିଜିଲାନ୍ସ ମୋତେ ଡାକିଛି, ମୁଁ ସେଠି ମଧ୍ୟ ଯାଇକି ମୋର ପକ୍ଷ ରଖିବାକୁ ସୁଯୋଗ ମୋତେ ଦେଇଛି। ମୁଁ ନିଶ୍ଚିତ ଭାବେ ଏଇ ଘଟଣା ମଧ୍ୟ ମୁଁ ଭିଜିଲାନ୍ସ ପାଖରେ ଉଠେଇବି, ଏବଂ ସେତେବେଳେ ଯେତେବେଳେ ଦାରକା ଇରିଗେସନ ଡିଭିଜନର ଡେପୁଟି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର 29 ତାରିଖ ଦିନ ଏତଲା ଦେଇଥିଲେ, ଏ ପର୍ଯ୍ୟନ୍ତ କୌଣସି ଅପରାଧୀ ଧରା ପଡ଼ିନାହାନ୍ତି ଏଇ ଯୋଉ କ୍ରିମିନାଲ କନ୍ସ୍ପିରେନ୍ସିରେ ଯୋଉମାନେ ଜଡିତ ଅଛନ୍ତି। କିନ୍ତୁ ପରେ ତତ୍କାଳୀନ ଯିଏ ଥିଲେ ସହକାରୀ ଯନ୍ତ୍ରୀ, ସିଏ ଆଗୁଆ ଜାମିନ ଆବେଦନ କରିବା, ଆଜି ସୁଶାନ୍ତ ବେହେରା ଘରୁ ବିସ୍ଫୋରକ ଜବତ ହବା, ଇଏ ଗୋଟିଏ ଗୋଟିଏ ଦିଗକୁ ସୂଚନା ଦଉଛି ଯେ ଏଇମାନେ ହିଁ ସେଥିରେ ଜଡିତ ଅଛନ୍ତି। ନହେଲେ ଏମାନଙ୍କର କାହିଁକି ଠାକୁର ଘରେ କିଏ ନାମ କଦଳୀ ଖାଉନି? ଏ ତ ସ୍ପଷ୍ଟ କଥା। ବିଧାୟକଙ୍କର ଫଟୋ ଭାଇରାଲ ହଉଛି, ଏବଂ ଏ ଯୋଉ ସୁଶାନ୍ତ ବେହେରା ଘରୁ ବିସ୍ଫୋରକ ଜବତ ହବା, ଇଏ ଏକ ସାଂଘାତିକ ଘଟଣା। ୟାକୁ ବିଭିନ୍ନ ରାଜନୈତିକ ଦଳମାନେ ତାକୁ ଫୋରମରେ ଉଠେଇବାର ଆବଶ୍ୟକତା ଅଛି, କାରଣ ଆଗାମୀ ଦିନରେ ନହେଲେ ୟାକୁ ସାରା ମାନେ ସାଧାରଣତନ୍ତ୍ର କ୍ଷମା କରିବେ ନାହିଁ। କାରଣ ଲୋକ ଦେଖୁଛନ୍ତି, ଲୋକ ସବୁ ଦେଖୁଛନ୍ତି, ଲୋକ ନିଶ୍ଚିତ ଭାବେ ଜନତା ହେଉଛନ୍ତି ଜନାର୍ଦ୍ଦନ ମାଲିକ ଗଣତନ୍ତ୍ରର। କାରଣ ଏମାନେ ଯେଉଁଭଳି ଭାବେ ଦୁର୍ନୀତିକୁ ଅନ୍ୟାୟ ଅନୀତି କରୁଛନ୍ତି, ଏଇ ଯୋଉ ପବ୍ଲିକ ପ୍ରପର୍ଟିକୁ ଯେଉଁଭଳି ଭାବେ ଏବଂ ତଥ୍ୟ ପ୍ରମାଣ ଆଧାରରେ ଅଭିଯୋଗ କରୁଛନ୍ତି, ଏବଂ ବଡ଼ କଥା ହେଉଛି ବିସ୍ଫୋରକ ଜବତ ହେବା ପରେ ଯେଉଁ ଆମେ ପ୍ରଶ୍ନ ପଚାରୁଛୁ ଯେ ବିସ୍ଫୋରକ ପଛର ଗୁମର ତାହା ପଦାକୁ ଆସିବ କି, ଇଏ ହେଉଛି ବଡ଼ କଥା। ଯେତେବେଳେ କନ୍ସ୍ପିରେସି ହେଉଛି କ୍ରିମିନାଲ ଯିଏ ଅପରାଧୀ ନେତା ଏବଂ ଯିଏ ହେଉଛନ୍ତି ପୋଲିସ, ଇଏ ତିନି ଜଣଙ୍କ କନ୍ସ୍ପିରେସି ଯେତେବେଳେ ରହୁଛି ସେତେବେଳେ ପଦାକୁ ଆଣିବ କିଏ? କଥା ଦଉଛି, ମୁଁ ସେଦିନ ଆପଣ ମତେ ପ୍ରଥମେ ପଚାରିଥିଲେ ଶାନ୍ତି ଭୂଷଣ ବାବୁ, ମୁଁ ଆପଣଙ୍କୁ ସିଧା ସିଧା କହିଥିଲି ଯେ ଏଇମାନଙ୍କ ଷଡ଼ଯନ୍ତ୍ରରେ ସେ ବିସ୍ଫୋରଣରେ ଉଡେଇ ଦିଆଯାଇଛି। ଆଜି ବି ମୁଁ ସେ କଥାରେ ଅଟଳ ଅଛି, ଏବଂ ଆଗାମୀ ଦିନରେ ଆପଣ ଅଛନ୍ତି ମୁଁ ନିଶ୍ଚିତ ଭାବେ ଦୃଢ଼ତାର ସହକାରେ କହୁଛି, ମୁଁ ପ୍ରମାଣ କରି ରହିବି, ପ୍ରମାଣ ଦେଇ ରହିବି। ଦେଖନ୍ତୁ, ଇଏ ଗୋଟିଏ ଗୋଟିଏ କଥା, ଇଏ ଉପରେ ଭଗବାନ ଅଛନ୍ତି ତାଙ୍କର। ଆଜି ଦେଖନ୍ତୁ, ସୁଶାନ୍ତ ବେହେରାକୁ ଆଜିକାଲିର କଥା ନୁହେଁ, ଦୀର୍ଘ ଦିନ ଧରିକି ଏ ଘଟଣା କାର୍ଯ୍ୟ କରୁଥିଲା। କାରଣ ଇଏ ପୂର୍ବରୁ ଯିଏ ଥାନା ଅଧିକାରୀ ଥିଲେ ତାଙ୍କ ସହିତ ତାଙ୍କୁ ସୁଶାନ୍ତ ବେହେରାର ଉତ୍ତମ ସମ୍ପର୍କ ଥିଲା ବୋଲି ସେ ତାକୁ ଧରୁନଥିଲେ। ଜେନାପୁର ଥାନାର ଯୋଉ ଅଧିକାରୀ ବର୍ତ୍ତମାନ ଅଛନ୍ତି, ହୁଏତ ସେ ଆସିଲା ପରେ କିଛି ମାତ୍ରାରେ ପରିବର୍ତ୍ତନ ହେଇଛି। ସେଥିପାଇଁ ଅତୀତରେ ବିସ୍ଫୋରଣରେ 2 ଲୋକ ମୃତ୍ୟୁବରଣ କରିଥିଲେ, କୋଉଠି? ବିଛାଖଣ୍ଡି ପାହାଡରେ, ଜଙ୍ଗଲ ଜମିରେ। ତାପରେ ସେ ପୋଲିସ ନିଜ ଆଡୁ ମକଦ୍ଦମା ରୁଜୁ କରି 2 ଗିରଫ କରି ଫରାର କରିବା ଘଟଣା, ଆଜିର ଏଇ ଯୋଉ ବିସ୍ଫୋରଣ ଜବତ କରିବା ଘଟଣା, ଇଏ ଜେନାପୁର ଥାନା ପୋଲିସକୁ ବଡ ସଫଳତା ମିଳିଛି। କିନ୍ତୁ ପୋଲିସ ବର୍ତ୍ତମାନ ହାତ ବାନ୍ଧି ଦେଇ ସାରିଲେଣି ପୋଲିସ ଉପରେ। ଆପଣ କହୁଛନ୍ତି ପୂର୍ବତନ ଯେ ପୋଲିସ ଅଧିକାରୀ ଥିଲେ ତାଙ୍କର ସମ୍ପର୍କ ଥିଲା ଏଇ ଅପରାଧ ଯିଏ ଗିରଫ ହୋଇଛନ୍ତି, ଏବେ ନୂଆ ଯିଏ ଅଛନ୍ତି ସେ ପଦାକୁ ଆଣିଛନ୍ତି, ତ ଆଶା ଆପଣଙ୍କର ଅଛି ବା ବିଶ୍ୱାସ ଅଛି ଯେ ପୁରା ସତ ବା ପୁରା ଗୁମର ଏ ବିସ୍ଫୋରକର ପୁରା ଗୁମର ପଦାକୁ ଆସିବ? ମୁଁ ଆପଣଙ୍କୁ ଆଜି କଥା ଦଉଛି, କଥା ମଧ୍ୟ ମୁଁ ରଖୁଛି, ନିଶ୍ଚିତ ଭାବେ ଆମେ ତାକୁ ପ୍ରମାଣ କରି ରଖିବୁ। ଯୋଉ ସ୍ତରକୁ ଯିବାକୁ ଚାହିଁବି ମୁଁ ନିଶ୍ଚିତ ଭାବେ ସେ ସ୍ତରକୁ ଯିବି, ଏବଂ ଲଜିଷ୍ଟିକ ୱେଣ୍ଟ ପର୍ଯ୍ୟନ୍ତ ଯାଇକିରି ଏହା ଘଟଣାର ପ୍ରମାଣ ମୁଁ ନିଶ୍ଚିତ ଭାବେ କରିବି, ଏଥିର ବିଶ୍ୱାସ ମଧ୍ୟ ମୋର ଅଛି। ନିଶ୍ଚିତ ଭାବରେ ମୁଁ ଆପଣଙ୍କ ଆଉଥରେ ଆସୁଛି ବାବୁ, ଯାହା ସର୍ବେଶ୍ୱର ବାବୁ କହୁଥିଲେ ପ୍ରମାଣ ଅଛି, ସେ କଥାକୁ ଦିନେ ନା ଦିନେ ସାବ୍ୟସ୍ତ କରିବେ। ଦଳ ହିସାବରେ, ବିଜେପି ବିରୋଧୀ ଦଳ ହିସାବରେ, ବିଶେଷ କରି ଯାଜପୁରରେ ଯେତେବେଳେ ଏଇ ଘଟଣା ସାମ୍ନାକୁ ଆସୁଛି, ଆପଣଙ୍କ ଦଳ ଏହାକୁ କେତେ ଗୁରୁତ୍ୱର ସହ ନେବ? ଏବଂ ଗୋଟିଏ ପଟରେ ବାମ ଭଣଜା ଘାଇର ଯିଏ ମୂଳ ଲୋକ ବା ମୂଳ ଖଳନାୟକ ଯିଏ ମନୁଷ୍ୟକୃତ କୁହାଯାଉଥିଲା, ସେ ମନୁଷ୍ୟ ବର୍ତ୍ତମାନ ସୁଦ୍ଧା ଗିରଫ ହେଲା ନାହିଁ, ତାପରେ ଏ ବିସ୍ଫୋରକ ଜବତ ହୋଇଛି, ଏ ପ୍ରସଙ୍ଗକୁ ଆପଣଙ୍କ ଦଳ ବିଧାନସଭାରେ ଉଠାଇବ କି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ମୁଖ୍ୟ ବିରୋଧୀ ଦଳ ହିସାବରେ ସବୁ ସମ୍ବେଦନଶୀଳ ପ୍ରସଙ୍ଗକୁ, ସବୁ ଲୋକ ବିରୋଧୀ ପ୍ରସଙ୍ଗକୁ ସରକାରଙ୍କର ବା ସରକାରୀ ଦଳର ଚେଲା ଚାମୁଣ୍ଡାଙ୍କର ବା ନେତା ମାନଙ୍କର ସମ୍ପୃକ୍ତି ଥିବା ସବୁ ଲୋକ ବିରୋଧୀ ପ୍ରସଙ୍ଗକୁ ରାଜ୍ୟରେ ପ୍ରମୁଖ ଭାବରେ ଉଠେଇବାରେ ଆଦୌ କୁଣ୍ଠା ପ୍ରକାଶ କରିନାହିଁ। ସବୁ ସମୟରେ ଭାରତୀୟ ଜନତା ପାର୍ଟି ଏ ପ୍ରସଙ୍ଗକୁ ରାଜ୍ୟରେ ପ୍ରମୁଖ ମୁଦ୍ଦା କରି କହିଛି। ଦେଖିଥିବେ ଭାରତୀୟ ଜନତା ପାର୍ଟି ପ୍ରସଙ୍ଗକୁ ରାଜ୍ୟ କାର୍ଯ୍ୟାଳୟଠୁ ଆରମ୍ଭ କରି ତୃଣମୂଳ ସ୍ତରର କାର୍ଯ୍ୟକର୍ତ୍ତାଙ୍କ ପର୍ଯ୍ୟନ୍ତ ଏ ପ୍ରସଙ୍ଗକୁ ନିଶ୍ଚିତ ଭାବରେ ମୁଦ୍ଦା କରିକି ଆନ୍ଦୋଳନକୁ ଯାଇଛନ୍ତି, ଉଠେଇଛନ୍ତି ଏବଂ ବିଭିନ୍ନ ଫୋରମରେ ବିଜୁ ଜନତା ଦଳର ନେତାମାନଙ୍କ ବିରୁଦ୍ଧରେ ପ୍ରସଙ୍ଗ କରି ଲୋକଙ୍କ ପାଖରେ ଏହାକୁ ମୁଦ୍ଦା ଭାବରେ, ବଡ ମୁଦ୍ଦା ଭାବରେ ଆଜି ଉଜ୍ଜୀବିତ କରି ରଖିବାରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ତା କର୍ମ କରିଛି, କାମ କରିଛି। ଆଉ ଗୋଟିଏ କଥା ମୁଁ ଏଠି ଆପଣଙ୍କ ଆଗରେ ରଖିବାକୁ ଚାହୁଁଛି, ଆପଣ ଦେଖିଥିବେ ଗଲା କେତେ ଦିନ ଧରିକି, ଗଲା କେତେ ବର୍ଷ ଧରିକି ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ବିଭିନ୍ନ ପ୍ରସଙ୍ଗରେ ଆପଣ ଦେଖୁଥିବେ ବିଜୁ ଜନତା ଦଳର ଉତ୍ତରୀୟ ଯିଏ ପକିଛି ସମସ୍ତ ପ୍ରକାର ଅନୈତିକ ଅସାମାଜିକ କାର୍ଯ୍ୟକଳାପ ଯୋଉଥିରେ ଯିଏ ଧରା ପଡିଛନ୍ତି, କେହି ନା କେହି ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ହେଇକି ବାହାରିଛନ୍ତି ଏବଂ ତାଙ୍କର ପରବର୍ତ୍ତୀ ପର୍ଯ୍ୟାୟରେ ବିଧାୟକଙ୍କ ସହିତ ଫଟୋକୁ କୋଉଠି ନା କୋଉଠି ନିଶ୍ଚିତ ଭାବରେ ଗଣମାଧ୍ୟମ ଦେଖେଇଛି। ମୋର ପ୍ରଶ୍ନ, ବିଜୁ ଜନତା ଦଳ ଉତ୍ତରୀୟ ପକେଇଥିବା ଲୋକଙ୍କ ପାଇଁ ଆଇନ କଣ ହାତ ଟେକି ଦେଇଛି ନା ଆଇନ ତାଙ୍କ ପାଖରେ ଲାଗୁ କରାଯାଉ ନାହିଁ? ନିଶ୍ଚିତ ଭାବରେ ଇଏ ଉତ୍ତର ତ ନିଶ୍ଚିତ ବିଧାୟକ ଦବା କଥା, ଆମେ ମଧ୍ୟ ଚେଷ୍ଟା କରିଥିଲୁ ବିଧାୟକ ଏ ବାବଦରେ ଜବାବ ନେବା ପାଇଁ, ଆମେ ମଧ୍ୟ ଆଉ ଥରେ ଚେଷ୍ଟା କରିବା ଏବେ ଲାଇଭରେ ପିସିଆର୍ରେ। ମୁଁ ଅନୁରୋଧ କରିବି ବିଧାୟକ ପ୍ରଣବ ବଳବନ୍ତରାୟଙ୍କୁ ଫୋନ୍ ଲଗାଯାଉ ଏବଂ ଏଇ ଯେଉଁ ଅଭିଯୋଗ ହେଉଛି ଯେ ସୁଶାନ୍ତ ବେହେରାଙ୍କ ସହିତ ତାଙ୍କର ସମ୍ପର୍କ କ'ଣ ଏବଂ ତାଙ୍କ ଯେଉଁ ଫଟୋ ଭାଇରାଲ୍ ହେଉଛି ଏବଂ ସେ ଗିରଫ ହେବା ପଛରେ ଯେଉଁ ଗିରଫ ହୋଇଛନ୍ତି ତାଙ୍କ ସମ୍ପର୍କକୁ ନେଇ ଯଦି ସେ କିଛି କହିବା ପାଇଁ ଚାହୁଁଛନ୍ତି, ସିଧାସଳଖ ଆମେ ପୁଣି ଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିବା। ବିଧାୟକ ପ୍ରଣବ ବଳବନ୍ତରାୟଙ୍କୁ ଆଉ ଥରେ ଫୋନ୍ ଲଗାଯାଉ। ଅମର ବାବୁ ଆପଣ ଶୁଣୁଥିଲେ, ସର୍ବେଶ୍ୱର ବାବୁ ଆପଣ ଶୁଣୁଥିଲେ, ଆମେ ଏଇ ଲାଇଭ ଡିସ୍କସନରେ ପାଖାପାଖି ତିନି ଥର ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଜବାବ ନେବା ପାଇଁ ଚେଷ୍ଟା କରିଛୁ ଏବଂ ଫୋନ୍ ମଧ୍ୟ ଲଗେଇଛୁ, ସେ କିନ୍ତୁ ଫୋନ୍ କାଟିଦେଉଛନ୍ତି। ଏଥିରୁ ସ୍ପଷ୍ଟ ଯେ କେଉଁଠି ନା କେଉଁଠି ଯିଏ ଗିରଫ ହୋଇଛନ୍ତି ତାଙ୍କର ସମ୍ପୃକ୍ତି ରହିଛି ବିଧାୟକଙ୍କ ସହିତ, ତାଙ୍କର ଖାସ୍ ବୋଲି ଯେଉଁ ଅଭିଯୋଗ ହେଉଛି ତାହା ସତ ବୋଲି ପ୍ରମାଣିତ ହେଉଛି, ଏଇଥିପାଇଁ ଯେହେତୁ ସେ ଜବାବ ଦେବା ପାଇଁ ଆସୁନାହାନ୍ତି। ତ ଗୋଟିଏ କଥା କୁହାଯାଇପାରେ, ଯେଉଁ ମାମୁ ଭଣଜା ଘାଇ ହୋଇଥିଲା ଅଗଷ୍ଟ 28ରେ ତାର ଯୋଡ଼ି ହୋଇଛି ଏଇ ବିସ୍ଫୋରକ ସହ, ଯେହେତୁ ବିସ୍ଫୋରକ ଲଗାଇ ତାକୁ ଉଡ଼ାଯାଇଥିଲା ଏବଂ ମନୁଷ୍ୟକୃତ ଥିଲା ବୋଲି ସରକାର କହିଥିଲେ, ପ୍ରଶାସନ କହିଥିଲା ଏବଂ ବର୍ତ୍ତମାନ ସୁଦ୍ଧା ପୋଲିସ ସେହି ମଣିଷକୁ ଗିରଫ କରିପାରିନି, ସେହି ମଣିଷ ହୁଏତ ଏଇ ଯିଏ ବର୍ତ୍ତମାନ ଗିରଫ ହୋଇଛନ୍ତି ବିଜେଡ଼ିର ଖାସ୍ ଅନୁଗତ ବା ବିଜେଡ଼ିର ବିଧାୟକ ଖାସ୍ ଅନୁଗତ ସେହି ହୋଇଥାଇ ପାରନ୍ତି ଏବଂ ତାଙ୍କ ଇଙ୍ଗିତରେ ଏସବୁ କରାଯାଇଥାଇପାରେ। ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ବାବୁ, ବହୁତ ବହୁତ ଧନ୍ୟବାଦ ଅମର ବାବୁ ଏବଂ ଆମ ସହିତ ଶ୍ରୀଯୁକ୍ତ ମହାପାତ୍ର ଥିଲେ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ସମୟ ସରିଛି, ପ୍ରଶ୍ନକାଳକୁ ଏଇଠି ରଖିବା, ନମସ୍କାର।